ନାଇଁ ନଳିନୀ ବାବୁ ଏଥର ବ୍ରେକ୍ ହବ କାରଣ ଭାରତୀୟ ଜନତା ପାର୍ଟି ଯୋଉ ଆଶା କରାଉଥିଲା 10,000 to 20,000 ଭୋଟ ଭାରତୀୟ ଜନତା ପାର୍ଟିର ବଢିପାରେ ବିଜୁ ଜନତା ଦଳ ମାଇନସ ହେଇପାରେ କିନ୍ତୁ ବର୍ତ୍ତମାନର ସିନାରିଓ ଯାହା ଦେଖିବାକୁ ମିଳୁଛି ଦାମନଗରର କୁରୁକ୍ଷେତ୍ରରେ ଯେ ସାଧାରଣ ଲୋକ ସାଧାରଣ ଭୋଟର ଭାରତୀୟ ଜନତା ପାର୍ଟି ଉପରେ ଆଉ ନଜର ନାହିଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ ନଜର ନାହିଁ ଏବେ ବିଜୁ ଜନତା ଦଳ କେତେ ଆଗକୁ ବଢୁଛି ଶକ୍ତିଶାଳୀ ହେଉଛି ଏବଂ ବିଜୁ ଜନତା ଦଳର ଫୋକସ୍ କ'ଣ ରହୁଛି ତା ଉପରେ ଧାମନଗରବାସୀଙ୍କର ଏଣ୍ଟାୟର ଧାମନଗରବାସୀଙ୍କର ନଜର ରହିଛି ଯେମିତି ଆପଣ କହିଲେ ଯେଉଁଠି ସେମାନେ ସୁକିନ୍ଦାରେ ଏ ଯେଉଁ ଯେଉଁଠି ଆପଣ ବରିରେ ଯେଉଁ କଥା କହିଲେ ସୁନନ୍ଦା ଦାସଙ୍କ କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଗୋଟେ ହେଲା ଏଇଟା ଛୋଟ କଥା ନୁହଁ ସେଠି ଦେବାଶିଷ ବାବୁ ଜଣେ ପୂର୍ବତନ ଏକ୍ସପେରିଏନ୍ସ ବିଧାୟକ କିନ୍ତୁ ତାଙ୍କର ଆଣ୍ଟି ଇନକମ୍ବେନ୍ସି ହେଉଥିଲା ସେ ଆଣ୍ଟି ଇନକମ୍ବେନ୍ସି ଆଉ କାଉଣ୍ଟର କରିବା ତାଙ୍କୁ ଷ୍ଟପ୍ କରିକି ତାଙ୍କୁ ରଖିକି ସୁନନ୍ଦା ଦାସଙ୍କୁ ଏବଂ ସେ ତାଙ୍କର ବିଜେଡି ଦେଖନ୍ତୁ ବିଜେଡି ଏବଂ ତାଙ୍କର 52% ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ଆଚିଭମେଣ୍ଟ ଦେଖିଦେଲା ପରେ ପଞ୍ଚାୟତ ଇଲେକ୍ସନରେ ଆମର ଗୋଟେ କଥା ଆନାଲିଷ୍ଟ ହିସାବରେ ଆମେ ଗୋଟେ କଥା ଭାବୁଛେ ଯେ ଦେ ଗୋ ବାଏ ପଲିଟିକାଲ ଆନାଲିସିସ୍ ସେମାନେ ଇମୋସନାଲି ଯାଉନାହାନ୍ତି କାହା କଥା ଶୁଣିକିରି ଯାଉନାହାନ୍ତି କାହା ଗୋଟେ ଦେଇଦେଲେ ଧରାଧରି କରିକି ଟିକେଟ୍ ଦେଉନାହାନ୍ତି ସେଠି ଯଦି ଦେଇଥାନ୍ତେ ସେଠି ରିସ୍କ ଥିଲା ଯଦି ଆଉ ଥରେ ରିପିଟ୍ ହେଇଥାନ୍ତା ଦେବାଶିଷ ବାବୁଙ୍କର କାହିଁ ସେଠି ବିଶ୍ୱବାବୁ ରାଇଜ୍ କରାଇଥାନ୍ତେ ସେ ଯେଉଁ ଦୁଇଟା ଭିତରେ ଯେଉଁ କମ୍ପିଟିସନ୍ ଥିଲା ତାକୁ ଏକ୍ଜିଟ୍ କରାଇକିରି ସେ ଗୋଟେ ନୂଆ କ୍ୟାଣ୍ଡିଡେଟ୍ ଦେଲେ ସୁନନ୍ଦା ମ୍ୟାଡ଼ାମଙ୍କୁ ଏବଂ ଗୋଟେ ସୋସିଆଲ ଇଞ୍ଜିନିୟରିଂ କରିକି ଗୋଟେ ଓବିସି ସେଠି ଭର୍ତ୍ତି କଲେ ଯାହାଫଳରେ ଦେବା ଥ୍ରୁ ସେ କ୍ଲିନ୍ ହେଇଗଲା ସେଠି ସିଚୁଏସନ୍ ତେଣୁ ସେଇଭଳିଆ ଏଠି ସେମ୍ ସିଚୁଏସନ୍ ଏବଂ ଏ ବାଲେଶ୍ୱର ଆପଣ ଯେଉଁଟା କହିଲେ ବାଲେଶ୍ୱର ଏବଂ ବରିର ଗୋଟେ କମ୍ବିନେସନ୍ ଏଠି କ୍ରିଏଟ୍ ହେଉଛି ଯେଉଁଥିରେ ତାଙ୍କୁ ନ୍ୟାଚୁରାଲି ଆଡ଼ଭାଣ୍ଟେଜ୍ ପୋଜିସନ୍ ରଖିବ ଏବଂ ଲୋକ ତ ଡିସାଇଡ୍ କରିବେ ଲାଷ୍ଟକୁ କାହାକୁ ଭୋଟ୍ ଦେବେ କିନ୍ତୁ ଦଳ ସବୁବେଳେ ଲିଡ୍ ଯେତିକି ଆଗକୁ ଆଗକୁ 3 ତାରିଖ ଯେତେ ପାଖାପାଖି ଆସିବ ଦେଖିବେ ଦଳ ସିଆଡ଼ିକି ଲୋକ ସିଆଡ଼ିକି ଆସ୍ତେ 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 ଅଧିକା ସଂଖ୍ୟାରେ ପଳେଇବେ